ମୋ ବୋଉ ବୋଉ ଏକ ଏମିତି ଶବ୍ଦ, ତାଠାରୁ ମିଠା ଶବ୍ଦ ଆଉ କିଛି ନାହିଁ। ଏବେ ସେ ବୋଉ ଶବ୍ଦଟି ଆଉ ଶୁଣିବାକୁ ମିଳୁନି। ଏବେର ପିଲାମାନେ ମା ମମ୍ ଡାକୁଛନ୍ତି। ମୋ ଗାଁର ନାମ ପଞ୍ଚୁପଲା। ମୋ ପରିବାରରେ ବାପା, ବୋଉ, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ ସମସ୍ତେ ଅଛନ୍ତି। ମୋ ବୋଉକୁ ମୋ ଜେଜେମା ଗେହ୍ଲାରେ ଦୁଲେଇ ଡାକେ। ଆଜିକୁ ଠିକ୍ 20 ବର୍ଷ ତଳର କଥା। ଥରେ ମୁଁ ପିଲାମାନଙ୍କ ସହିତ ଝଗଡ଼ା କରୁଥିଲି। ପିଲାମାନେ ଆସି ମୋ ବୋଉ ପାଖରେ କହିଦେଲେ, ମୋତେ ମୋ ବୋଉ ବହୁତ ମାରିଲା। ମାଡ଼ ତ ମାରିଲା, ହେଲେ ବୋଉର ମନ କେମିତିକା ବୁଝିବ। ତାପରେ ମୋତେ ବହୁତ ଗେଲ କଲା। ବାପାଙ୍କ ପକେଟରୁ ପଇସା ଲୁଚେଇକି ଆଣି ମୋତେ ଦେଇଦେଲା। ମୋ ପାଖ ରତନା ଦୋକାନକୁ ଯାଇ ଚକୋଲେଟ୍ ନେଇ ଆସିଲି। ଶୀତ ଦିନ ସକାଳ ହୋଇଥାଏ। ବୋଉ ଆସି ଡାକେ, ଜଲ୍ଦି ଉଠିଯା, ଟିଉସନ୍ ଯିବୁ। ଜମାରୁ ବି ଉଠିବାକୁ ଇଚ୍ଛା ହେଉନଥାଏ। ବୋଉ ବାଡ଼ି ଖଣ୍ଡେ ଧରି ଆସି କହେ, ଜଲ୍ଦି ଉଠେ। ଆମେ ଡରରେ ଉଠିଯାଉ। ଏପଟେ ଦାନ୍ତକାଠିରେ ଦାନ୍ତ ଘଷି ଆସିଲା ବେଳକୁ ବୋଉ ଚୁଡ଼ା ଚକଟି ଦେଇଥାଏ। ଚୁଡ଼ା ଚକଟା ଖାଇଦେଇ ଆମେ ଟିଉସନ୍ ଚାଲିଯାଉ। ଟିଉସନ୍ରୁ ଆସିଲେ ଗାଁ ପୋଖରୀରେ ଗାଧୁଆଟା ଯେଉଁ ମଜା, ଆଜି ବହୁତ ମନେ ପଡ଼ୁଛି। ଗାଧୁଆ ସରିଲା, ପ୍ୟାଣ୍ଟ ସାର୍ଟ ପିନ୍ଧା ସରିଲା। ଏବେ ବୋଉ ପଖାଳକୁ ଆଳୁ ଭଜା ବାଡ଼ି ଦିଏ। ପେଟେ ଖାଇଦେଇକି ସ୍କୁଲ ଯାଉ। ଯେତେବେଳେ ବୋଉ ହାତର ପଖାଳ, ଆଳୁ ଭଜା, ବଢ଼ି ଚୁରା, ଆମ୍ବୁଲ ପାଣିର ଯେଉଁ ସ୍ୱାଦ ଥିଲା, ଆଜି ଏ ଖାଦ୍ୟର ସ୍ୱାଦ ଲାଗୁନାହିଁ। ଘରର ସମସ୍ତେ ଖାଇସାରିବା ପରେ ମୋ ବୋଉ ଶେଷରେ ଖାଏ। ଶେଷରେ କ'ଣ ଖାଇବାକୁ ଥାଏ କି ନଥାଏ, ସେ କଥା ଆମେ କେବେ ବି ଭାବିନଥାଉ। ପିଲାମାନଙ୍କର ସବୁ ଅଳି ଅଝଟ, ଦୁଃଖ କଷ୍ଟ ଗୋଟେ ବୋଉ ହିଁ ସହିଥାଏ। ସେଥିପାଇଁ କୁହାଯାଏ, ବୋଉଠାରୁ ସ୍ନେହ, ମମତା, ପ୍ରେମ, ଭଲ ପାଇବା କେହି ବି ଦେଇପାରିବେନି। ସେଥିପାଇଁ ତ ବୋଉର ଆଖ୍ୟା ମାଟିକୁ ଦିଆଯାଇଛି। ବୋଉର ମୂଲ୍ୟ ଅମୂଲ୍ୟ। ଲଭ୍ ୟୁ ବୋଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।